ଶିମିଳିପାଳ ଅଭୟାରଣ୍ୟର ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଲଗାଯାଇଛି ଟ୍ରାପ୍ କ୍ୟାମେରା। ଶିକାରୀ ଦାଉରୁ ସୁରକ୍ଷା ଲାଗି ଖଞ୍ଚାଯାଇଥିବା ଟ୍ରାପ୍ କ୍ୟାମେରା ସହାୟତାରେ ଶିମିଳିପାଳରେ ପୁଣି ଶିକାରୀ ଧରା ପଡ଼ିଛନ୍ତି। ବନ ବିଭାଗ ପକ୍ଷରୁ ସଶସ୍ତ୍ର ଫୋର୍ସ ସହିତ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରାଯାଇ ଶିକାରୀ ନିୟନ୍ତ୍ରଣ କରିବା ପ୍ରୟାସ ସଫଳ ହୋଇଛି। ଅଭୟାରଣ୍ୟର ଆଭ୍ୟନ୍ତରୀଣ ଅଞ୍ଚଳରେ ବନ ବିଭାଗ ଖଞ୍ଜିଥିବା ଅତ୍ୟାଧୁନିକ ଟ୍ରାପ୍ କ୍ୟାମେରାରେ ଧରା ପଡ଼ିଛନ୍ତି ତିନି ଜଣ ଶିକାରୀ। ସେମାନଙ୍କଠୁ ତିନିଟି ବନ୍ଧୁକ, ଦୁଇଟି ଅଧାଗଡ଼ା ବନ୍ଧୁକ, ସିଂହ, ଆଠଗୋଟି ତୀର, ଦୁଇଟି ଧନୁ, ବାରୁଦ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ଶିମିଳିପାଳ ଅଭୟାରଣ୍ୟର ଏସ୍ସିଏଫ୍ଙ୍କ ନେତୃତ୍ୱରେ ପିଠାବଟା ଦକ୍ଷିଣ ବନଖଣ୍ଡ ରେଞ୍ଜ କର୍ମଚାରୀଙ୍କ ଦ୍ୱାରା ଯାଞ୍ଚ ହୋଇଥିଲା। ଶିକାରୀମାନେ ହେଲେ ବାରିପଦା ସଦର ଥାନା ଅନ୍ତର୍ଗତ ମଠବେଡ଼ା ଗ୍ରାମର ଶ୍ରୀମାଥ ମାଝୀ, ବଡ଼ସାହି ଥାନା ଅନ୍ତର୍ଗତ ବେଳପାହାଡ଼ି ଗ୍ରାମ କାରୁ ହାଁସଦା ଓ ବୁଢ଼ାନ ମାଝୀ। ଶିକାର ଉଦ୍ଦେଶ୍ୟରେ ତିନି ଜଣ ଶିକାରୀ ପ୍ରବେଶ କରିଥିବା ବେଳେ ଟ୍ରାପ୍ କ୍ୟାମେରାରେ ବନ୍ୟଜନ୍ତୁ ଗତିବିଧି ଅନୁଧ୍ୟାନ କରିବା ସହିତ ଶିକାରୀଙ୍କୁ ଠାବ କରାଯାଇଛି। ସେମାନଙ୍କ ଦୃଶ୍ୟ ତଥା ଫଟୋ ଟ୍ରାପ୍ କ୍ୟାମେରାରେ ରେକର୍ଡ ରହିଥିଲା, ଯାହାକୁ ଆଧାର କରି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ାଙ୍କ ତତ୍ତ୍ୱାବଧାନରେ ବିଭାଗୀୟ ଅଧିକାରୀ ଓ କର୍ମଚାରୀ ଉପରୋକ୍ତ ଶିକାରୀଙ୍କୁ ଚିହ୍ନଟ ପୂର୍ବକ ସେମାନଙ୍କ ଘରୁ ଗିରଫ କରିବାରେ ସଫଳ ହୋଇଛନ୍ତି। ତାଙ୍କ ନିକଟରୁ ବନ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯିବା ସମେତ ଅଧିକ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ମୟୂରଭଞ୍ଜ ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, ଏ1 ଓଡ଼ିଶା।